ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାରେ ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚାଣକ୍ୟଙ୍କ ଆଦେଶରେ ମହାମାତ୍ୟ ରାକ୍ଷସକୁ ବନ୍ଧନମୁକ୍ତ କରାଗଲା। ନନ୍ଦଙ୍କ କନ୍ୟା କଲ୍ୟାଣୀ ଏବଂ ଶକଟାର କନ୍ୟା ସୁବାସିନୀକୁ ମଧ୍ୟ ତତ୍କ୍ଷଣାତ୍ ମୁକ୍ତ କରାଗଲା। ଚାଣକ୍ୟଙ୍କ ଘୋଷଣାକ୍ରମେ ଚନ୍ଦ୍ରଗୁପ୍ତଙ୍କୁ ରାଜା ବୋଲି ବିପୁଳ ସମର୍ଥନ ମିଳିଲା। ଚନ୍ଦ୍ରଗୁପ୍ତଙ୍କ ମଥାରେ ଶୋଭା ପାଇଲା ରାଜମୁକୁଟ। ରାକ୍ଷସ ଏଥର ଚନ୍ଦ୍ରଗୁପ୍ତଙ୍କ ହାତ ଧରି ସିଂହାସନରେ ବସାଇଲେ। ଉପସ୍ଥିତ ଜନତା ଚନ୍ଦ୍ରଗୁପ୍ତଙ୍କର ଜୟ ଜୟକାର କଲେ। ଚନ୍ଦ୍ରଗୁପ୍ତ ଜଣେ ପ୍ରଜାମଙ୍ଗଳକାରୀ ଶାସକ ଭାବରେ ସୁନାମ ଅର୍ଜନ କରନ୍ତୁ, ଏହା ଥିଲା ଚାଣକ୍ୟଙ୍କର ନବ ଅଭିଷିକ୍ତ ରାଜାଙ୍କ ପ୍ରତି ଆଶୀର୍ବାଦ ଓ ଉପଦେଶ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ ଆମେ ଏହି ଅବସରରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ନ ବିଶ୍ୱସେତ୍ କୁମିତ୍ରେ ଚ ମିତ୍ରେ ଚ ନାତି ବିଶ୍ୱସେତ୍ କଦାଚିତ୍ କୁପିତଂ ମିତ୍ରଂ ସର୍ବଗୁହ୍ୟଂ ପ୍ରକାଶୟେତ୍। ସୁଧୀ ସଜ୍ଜନ ବୃନ୍ଦ, ସମାଜରେ ବାସ କରି ସମସ୍ତଙ୍କ ସହିତ ମିତ୍ରତା କରିବାକୁ ହୁଏ। ସମସ୍ତେ ଯେ ସତ ପ୍ରକୃତିର ହେବେ ବା ଅଧିକାଂଶ ମିତ୍ର ଯେ ଅସତ ହୋଇଥିବେ, ଏହା ଭାବିବା ମଧ୍ୟ ଅନୁଚିତ। ନିଜ ନିଜ ଭିତରେ ସଦ୍ଭାବ ଥିବା ବ୍ୟକ୍ତିଙ୍କୁ ଲୋକେ ମିତ୍ର ବୋଲି ପରିଚୟ ଦିଅନ୍ତି। ଯେଉଁମାନେ କେବଳ ସ୍ୱାର୍ଥ ସାଧନ ପାଇଁ ଅବା ଅବସର ବିନୋଦନ ପାଇଁ ମିତ୍ର ହୋଇଥାନ୍ତି, ସେହି କୁମିତ୍ରଙ୍କ ସହିତ ଅନ୍ତରଙ୍ଗ ହେବା ଉଚିତ ନୁହେଁ। ଘନିଷ୍ଠ ବିଶ୍ୱାସୀ ମିତ୍ରଙ୍କୁ ଅତି ବିଶ୍ୱାସ କରି ଗୋପନୀୟ ବିଷୟ ପ୍ରକାଶ କରିବା ଉଚିତ ନୁହେଁ। କାରଣ ତାଙ୍କ ସହିତ ମତଭେଦ ହେଲେ, କଳି ଲାଗିଲେ, ତାଙ୍କର ସ୍ୱାର୍ଥରେ ବ୍ୟାଘାତ ଘଟିଲେ କୌଣସି ନା କୌଣସି ପରିସ୍ଥିତିରେ ସେ ଅସାବଧାନତା ବଶତଃ କ୍ରୋଧରେ ହିତାହିତ ଜ୍ଞାନ ହରାଇ ଗୋପନ କଥା ପ୍ରକାଶ କରିଦେଲେ ଆପଣ ବିଷମ ବିପଦରେ ପଡ଼ିପାରନ୍ତି। ଘନିଷ୍ଠ ବିଶ୍ୱାସୀ ମିତ୍ରଙ୍କୁ କହିଥିବା ଗୋପନୀୟ ବିଷୟ ସେ କୌଣସି କାରଣରୁ ଅନ୍ୟକୁ କହିଦେଲେ ଆପଣ ମିତ୍ରଙ୍କ ପ୍ରତି ଦୋଷାରୋପ କରନ୍ତି। କିନ୍ତୁ ମିତ୍ରଙ୍କର ଦୋଷଠାରୁ ଆପଣଙ୍କର ନିଜର ଦୋଷ ଅଧିକ। କାରଣ ଗୋପନୀୟ ବିଷୟ କଦାପି କାହାକୁ ପ୍ରକାଶ କରିବା ଉଚିତ ନୁହେଁ। ଗୋପନୀୟ ବିଷୟ ପ୍ରକାଶ କରିବା ପୂର୍ବରୁ ଆପଣଙ୍କର ଏହା ଚିନ୍ତା କରିବା ଉଚିତ ଥିଲା। ଏଣୁ ସୁଧୀ ସଜ୍ଜନ ବୃନ୍ଦ, କୁମିତ୍ରକୁ କଦାପି ବିଶ୍ୱାସ କରିବ ନାହିଁ। ପୁଣି ନିଜର ଘନିଷ୍ଠ ବିଶ୍ୱାସଭାଜନ ମିତ୍ରଠାରେ ମଧ୍ୟ ନିଜର ଗୋପନୀୟ ବିଷୟ ପ୍ରକାଶ କରିବ ନାହିଁ। କୌଣସି ପରିସ୍ଥିତିରେ ରାଗିଗଲେ ସେ କ୍ରୋଧରେ ଗୋପନ କଥା ପ୍ରକାଶ କରିଦେବ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।